ହ୍ୟାଲୋ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିପାରୁଥିବେ ଯେ କି ସୁଭଦ୍ରା ଯୋଜନାର ଯେଉଁ ଆସିଥିଲା ଏସ୍ଓପି, ଆଗରୁ ଆପଣ ଦେଖିଥିବେ, ସିଏ ବର୍ତ୍ତମାନ ତାର ଫାଇନାଲ ଏସ୍ଓପି ଆସିଯାଇଛି। କେମିତି ଆବେଦନ କରିବେ ଆଉ କେଉଁଠି ଆବେଦନ କରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ରିକ୍ୱେଷ୍ଟ, କାରଣ ଯଦି ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତାହେଲେ ଆପଣ ଏଥିରେ କିଛି ଜାଣିପାରିବେ ନାହିଁ। ସେଥିପାଇଁ ଯଦି ଫାର୍ଷ୍ଟ ଟାଇମ୍ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୁଭଦ୍ରା ଯୋଜନା ପାଇଁ କିପରି ଆବେଦନ କରିବେ, ଘୋଷଣା କଲେ ରାଜ୍ୟ ସରକାର। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇ ରାଜ୍ୟରେ କ୍ଷମତାକୁ ଆସିଥିବା ଭାଜପା ସରକାର ଏହି ଯୋଜନାରେ ଏସ୍ଓପି ଆଣିଛନ୍ତି। ଏହି ଯୋଜନା ଅଧୀନରେ 21ରୁ 60 ବର୍ଷର ମହିଳାଙ୍କୁ ଆର୍ଥିକ ସହାୟତା ମିଳିବ। ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଏହି ଟଙ୍କା ପ୍ରଦାନ କରାଯିବ। ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ଏହି ସହାୟତା ରାଶି ମିଳିବ। ଏହି ଯୋଜନାରେ ରାଜ୍ୟର 1 କୋଟିରୁ ଅଧିକ ମହିଳା ଉପକୃତ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହି ଯୋଜନାର ଲାଭ ଆପଣମାନେ କିପରି ପାଇବେ ଓ କେମିତି ପାଇବେ, ଚାଲନ୍ତୁ ଦେଖିବା। ସରକାର ପ୍ରକାଶ କରିଥିବା ବିସ୍ତୃତ ଏସ୍ଓପିରେ ସୁଭଦ୍ରା ଯୋଜନା ପାଇଁ କିଭଳି ଆବେଦନ କରିବେ, ସେ ନେଇ ସୂଚନା ଦେଇଛନ୍ତି। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଏବଂ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଆପଣମାନେ ଆବେଦନ କରିପାରିବେ। ଏସବୁ ଜାଗାରେ ମାଗଣାରେ ଫର୍ମ ମିଳିବ, ଯେଉଁଥିରେ ଲୋକେ ଆବେଦନ କରିବେ। ସେହିପରି ଯୋଜନା ସମ୍ପର୍କିତ ସୂଚନା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ରମ ହେବ, ଯାହାଦ୍ୱାରା ଆପଣମାନେ କଲ୍ କରିକି ତା ବିଷୟରେ ଜାଣିପାରିବେ। ଏହିସବୁ ଯୋଜନାର ଲାଭ କେଉଁମାନେ ପାଇବେ ଆଉ କେଉଁମାନେ ବାଦ ପଡ଼ିବେ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ଏବଂ ଯୋଜନାରୁ ବଞ୍ଚିତ ହେବେ। ସରକାରୀ ଚାକିରି କରୁଥିବା ମହିଳା ଏବଂ ଘରୋଇ କ୍ଷେତ୍ରରେ କାମ କରୁଥିବା ମହିଳା, ସେହିପରି ଅନ୍ୟ ସରକାରୀ ଯୋଜନାରେ ସହାୟତା ପାଉଥିଲେ ମଧ୍ୟ ସହାୟତା ମିଳିବନି। ଏପରି ମାସିକ 1,500 ବା ବାର୍ଷିକ 18,000 ପାଉଥିଲେ ମଧ୍ୟ ସୁଭଦ୍ରା ଯୋଜନାରେ ସହାୟତା ମିଳିବ ନାହିଁ। ଏହାର କାର୍ଯ୍ୟକାରିତା ତଦାରଖ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗ ଏକ ସୁଭଦ୍ରା ସମିତି ସୋସାଇଟି ଗଠନ କରାଯିବ। ଏହି ଯୋଜନାରେ ସାମିଲ ଥିବା ମହିଳାମାନଙ୍କୁ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପ୍ରତିବର୍ଷ ଦୁଇଟି କିସ୍ତିରେ ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ସେମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ତେବେ ମହିଳାମାନଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ଗୋଟେ ପ୍ରଦାନ କରିବେ ସରକାର। 5 ବର୍ଷରେ ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ସରକାର ଏହି ଯୋଜନାରେ ପ୍ରଦାନ କରିବେ। ବର୍ଷକୁ 10,000, ଗୋଟେ କିସ୍ତି 5,000, ଆଉ ଗୋଟେ କିସ୍ତି 5,000। ବର୍ଷକୁ 10,000, 5 ବର୍ଷରେ 50,000। ପ୍ରଥମ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ଏବଂ ଦ୍ୱିତୀୟ କିସ୍ତି ମହିଳା ଦିବସରେ। ଇଏ ଥିଲା ମୋର ଆଜି ସୁଭଦ୍ରା